ଗତକାଲି ଆମ ରାଜ୍ୟରେ COVID-19 ଭ୍ୟାକ୍ସିନେସନ୍ କାର୍ଯ୍ୟ ଯେଉଁ ଆରମ୍ଭ ହେଲା ବଡ଼ ସଫଳତାର ସହିତ କରାଯାଇଛି। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଯେଉଁ କର୍ମଚାରୀମାନେ ସମ୍ପୃକ୍ତ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଏ ଅବସରରେ ବର୍ତ୍ତମାନ ଯାହା ରାଜ୍ୟରେ ସାଧାରଣ ଲୋକଙ୍କର ଯାହା ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯିଏ BPL ବାଲା ଆଉ ସିନିୟର ସିଟିଜନ୍ମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ଦିଆଯାଉ, ଏତିକି ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।